ମୋ ପାଖରେ ଅଡିଓ ପ୍ରୁଫ ଅଛି, ଆରେ ବାଇ ସେଥିପାଇଁ କଲ ମୁଁ ମୋତେ ଏ ଚେଷ୍ଟା କଥା କରୁଛି କୁହାହେଇଛି, ଡାଇରେକ୍ଟଲି ବିଧାୟକ ମନା କରୁଛନ୍ତି କି ନାଇଁ ଏସବୁ ଘଟଣା ହେଇନି, ମୁଁ କିଛି କହିନି, ଆଉ ଏଇଟା ସବୁ ପୁରା କମ୍ପ୍ଲିଟଲି ମିଛ କଥା। ଯଦି ସେ କହିନାହାନ୍ତି ଏଇଟା ସବୁ ଟୋଟାଲ ମିଛ କଥା, ତ ଗୋଟାଏ କରନ୍ତୁ ନା ସାର୍, ଆପଣ ନିଜେ ସାମ୍ନାକୁ ଆସନ୍ତୁ, ନିଜେ ସାମ୍ନାକୁ ଆସନ୍ତୁ, ଆପଣ ନିଜେ କନଫେନ୍ସ କରନ୍ତୁ କି ନାଇଁ ମୁଁ ଏଇଟା କିଛି କହିନି, ଆଉ ମୋ ଦଳର ଲୋକମାନେ ମିଛ କଥା କହୁଛନ୍ତି, ଆପଣଙ୍କୁ ମୋ ବିରୁଦ୍ଧରେ ମିଛ କଥା କହୁଛନ୍ତି, ତାଙ୍କ ପାଇଁ ଆପଣ କିଛି ଆକ୍ସନ ନିଅନ୍ତୁ। ଆପଣ ବିଧାୟକ ବୋଲି ତା ବୋଲି କଣ ଆପଣ ଯାହା ଚାହିଁବେ ସେୟା କରିବେ? ଆପଣଙ୍କ ଯାହା ଚାହିଁବେ ସେୟା କରିବେ? ଆପଣ ଯାହା ମାନେ ଆପଣଙ୍କ କଣ୍ଟ୍ରୋଲରେ କଣ ପୋଲିସ ଅଛି? ଆପଣ ଆମର ଯୋଉ ଅଧିକାର, ଆମକୁ ଯୋଉ ଜିନିଷ ମିଳିବା କଥା, ସେଟା କଣ ଆପଣ ଯୋଉଟା ଚାହିଁବେ ଆପଣ ତାହା କରିପାରିବେ?